ନମସ୍କାର, ମୁଁ ବିକ୍ରମ, ଓଡ଼ିଶା ନୋଟିଫିକେସନ୍ସ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁମ୍ବାଇ ଇଣ୍ଡିଆନ୍ସ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ଏକ ମହା ରେକର୍ଡ ସ୍ଥାପନ ହୋଇଛି। ଆଇପିଏଲ୍ ଇତିହାସର ସର୍ବବୃହତ ରେକର୍ଡ କରିଛି ହାଇଦ୍ରାବାଦ। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ ନିର୍ଦ୍ଧାରିତ 20 ଓଭରରେ 267 ରନ୍ର ଏକ ବିଶାଳ ସ୍କୋର ଛିଡ଼ା କରିଛି। ଫଳରେ ପ୍ରତିପକ୍ଷ ମୁମ୍ବାଇ ଇଣ୍ଡିଆନ୍ସ ଆଗରେ 278 ରନ୍ର ଏକ ବଡ଼ ଟାର୍ଗେଟ ରହିଛି। ଟସ୍ ଜିତିବା ପରେ ମୁମ୍ବାଇ ପ୍ରଥମେ ବୋଲିଂ ପାଇଁ ନିଷ୍ପତ୍ତି ନେଇଥିଲା। ଇନିଂସ ଆରମ୍ଭରୁ ହାଇଦ୍ରାବାଦ ରଣନୀତି ବ୍ୟାଟିଂ ଆରମ୍ଭ କରିଥିଲା। ଟ୍ରେଭିସ୍ ହେଡ୍ 24ଟି ବଲରୁ 62 ରନ୍ ସଂଗ୍ରହ କରିଥିବା ବେଳେ ସେଥିରେ 3ଟି ଛକା ଓ 9ଟି ଚୌକା ରହିଥିଲା। ହେଇନରିଚ୍ କ୍ଲାସେନ୍ 34ଟି ବଲରୁ 80 ରନ୍ କରିଥିବା ବେଳେ ସେଥିରେ 7ଟି ଛକା ଓ 4ଟି ଚୌକା ରହିଥିଲା। ସେହିପରି ଅଭିଷେକ ଶର୍ମା 23ଟି ବଲରୁ 63 ଓ ଆଇଡେନ୍ ମାର୍କ୍ରମ୍ 28ଟି ବଲରୁ 42 ରନ୍ ସଂଗ୍ରହ କରିଥିଲେ। ଦଳ ମାତ୍ର 3ଟି ୱିକେଟ୍ ହରାଇ ମୁମ୍ବାଇର ବୋଲରଙ୍କୁ ନିସ୍ତୁକ ପ୍ରହାର କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା, ଯଶପ୍ରୀତ ବୁମ୍ରା ଓ ପୀୟୁଷ ଚାୱଲା ପ୍ରତ୍ୟେକ 1ଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ।